ନମସ୍କାର ସାଙ୍ଗମାନେ, କେମିତି ଅଛ? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ସକାଳୁ ଗାଧୁଆ ପାଧୁଆ ସାରି ମନ୍ଦିର ଚାଲୁ, କାହିଁକି ନା ଆଜି ସଂକ୍ରାନ୍ତି। ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ସବୁବେଳେ ସଂକ୍ରାନ୍ତି ଯାଉ। ଦେଖନ୍ତୁ, ଏଠି ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ ସାରି ଏଠିକି ପଳେଇ ଆସିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଠି ଭୋଗରାଗ କରିକି ସମସ୍ତେ ଆମେ ଭୋଗ ପାଇକି ଠାକୁରଙ୍କ ପାଖରେ ଟିକେ ବୁଲାବୁଲି କଲୁ। ସେଠି ବି ବସିଲୁ, ବହୁତ କଥା ହେଲୁ, ବହୁତ ମଜାମସ୍ତି ଲାଗିଲା। କାହିଁକିନା ଏମିତି ସାଙ୍ଗସାଥି ହେଇକି ଆମେ ସବୁଆଡ଼ିକି ଯାଉ, ଆମକୁ ବହୁତ ଖୁସି ଲାଗେ। କେହି ବି ଆମକୁ କହିବେନି ଏଠି ଭଡ଼ାଟିଆ ଅଛନ୍ତି ବୋଲି। ଆମେ ସମସ୍ତେ ମିଳିମିଶି ହେଇକି ଚଳୁ। ଏଇଟା ହିଁ ଆମର ସବୁଠାରୁ ଭଲ ଇଏ। ଦେଖନ୍ତୁ, ଏଠି ଷଣ୍ଢ କେତେ ବଡ଼ ବୃଷଭ, କାହିଁକିନା ଏଇଠି ହିଁ ସବୁଠାରୁ ବଡ଼ ବୃଷଭ ଅଛି। ଆଉ କେଉଁଠି ଥିବ ତ ମୁଁ ଜାଣିନି। କିନ୍ତୁ ସବୁ କାମ ସାରିକି, ଆମେ ପୂଜାପୂଜି ସାରି, ସବୁ କାମ ସାରି ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୋତେ ବହୁତ ଭୋକ ଲାଗିଲା, ସେଥିପାଇଁ ଚକୁଳି କି ଚା ମୁଁ କଲି, କାହିଁକିନା ସଂକ୍ରାନ୍ତି ହେଲେ ମୁଁ ପ୍ରାୟ ସମୟ ଚକୁଳି ହିଁ କରେ। ଖାଇସାରିଲା ପରେ ମୁଁ ଖରାବେଳର ଖାଦ୍ୟ ତିଆରି କରିଦେଇଥିଲି। ଦେଖନ୍ତୁ, ଭାତ, ଡାଲି, ସବୁ ପ୍ରକାର ଜିନିଷ କରିଥିଲି। ଯେମିତି ସଂକ୍ରାନ୍ତିରେ ହୁଏ, ସେଇ ଟାଇପ୍ର ମୁଁ ସବୁ କରିଥିଲି। ଅଲଗା କିଛି ବି କରିନଥିଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye.